ଏଇଠି ଉଠା ଆମପଟେ କେତେ 100 ଫୁଟ ତଳେ ପଡ଼ିଆ ଅଛି ଯଦି ଏଇଠି ଉଠା ଏଇଠି ଉଠା ଏଇଠି ଉଠା ଏଇଠି ଉଠା ଆମଠୁ ଦେଖ ରହିଯା ଓଲାନି ଏଠି ଗାଡ଼ି ରଖିହେବନି ଏଠି ତ ପଛଟା ଡାଉନ୍ ଅଛି। ବଡ଼ ଅଜୀବ ଅଛି ଗଜବ ଅଛି ପୁରା। ସେଠି ରଖିଲେ ଚଳିବ। ୱାଓ ଭ୍ୟୁ ଜବରଦସ୍ତ ଭ୍ୟୁ। କେତେ ଡାଉନ୍ ଦେଖୁଛ ରୋଡ଼ଟା ଦେଖିଲାଣି କୋଉଠି ଯାଇକି। ଭିଡ଼ିଓ କର ବଢ଼ିଆ ଲାଗିବ। ଭିଡ଼ିଓ ହିଁ କରୁଛୁ। ହଁ ଭିଡ଼ିଓ କଲେ ଭଲ ଲାଗିବ। ଭିଡ଼ିଓ କର ଭଲ ଲାଗିବ ଭିଡ଼ିଓ କର। ଏ ଗାଡ଼ି ଭିତରେ ବସିକି କରୁନ ଦେଖାଯିବ। ଏଇଟା କେଉଁ ଗାଡ଼ି ଆସିବ ତ ଭିଡ଼ିଓ କଲେ ବଢ଼ିଆ ଲାଗିବ। ଚାଲୁନ ଡୋରଟା ପଛ ଆଡ଼ୁ ଦେଖିବୁ ସୁଟିଂ କରି। ସୁଟିଂ କରି ଚାଲ। डाउन ଖଜୁରୀପଡ଼ା ମାଛ ଖଜୁରିଆ ଘାଟି କୁହନ୍ତି ନା। ଖଜୁରୀପଡ଼ା ଖାଲି ଡାଉନଟା।
ମାଙ୍କଡ଼ ବଇଛି କାଇଁ ଏଇଠି ଆଗରେ। ଟିକେ ରହିବା କି ଟିକେ କେତେ ମାଙ୍କଡ଼ ମୋଟି ତ ହେଇଛି ଆଉ ଗୋଟେ ଉପରେ ବଇଛି।